ପିଲାମାନେ ବସଛ? ନମସ୍କାର ନମସ୍କାର, ବହୁତ ଦିନ ପରେ ଦେଖା। ଆଜି ଗୋଟେ କ'ଣ ମିଳିଛି ସୁଯୋଗ, ଆସିକି କ'ଣ ମଗେଇକି ଖିଆପିଆ କରିବା ନା ନାଇଁ? ମୁଁ ତ ଗୋଟେ ଶ୍ରଦ୍ଧାରେ ଡାକୁଛି, ତମେ କହୁଛ ମାଗଣା ଖିଆ। ହଉ କୁହ, ଏଇଟା ମୋର ତ ରେକର୍ଡ ଅଛି, ସମସ୍ତେ କହନ୍ତି ତମେ ଦୁଇଟା ଖାଇଦେଇ ପଳେଇବା। ମୁଁ ଆଣିଛି ତମ ପାଇଁ ବହୁତ ଦିନରୁ, ବହୁ ବର୍ଷ। ହ୍ୟାଲୋ ଶଙ୍କରାଇ, ନମସ୍କାର। ହଁ କିଏ? ନଟକିରେ? ନାଇଁ ନାଇଁ, କିଏ? ବାନା? ନାଇଁ ମୁଁ ଧୁନା। ଧୁନା ବାନା ଭାଇ, ଧୁନା ତୁ? ହଁ କ'ଣ କହୁଥିଲୁ ବାପା, କହ। ଅଙ୍କଲ ଟିକେ ଚିକେନ୍ ଫିସ୍ ହେଇଥିଲା, ଆସିଥାନ୍ତ ତ ଖାଇଦେଇ ଯାଇଥାନ୍ତ। ଆରେ ବାନା, ଆଜି କ'ଣ ବହୁତ ଦିନ ପରେ ତୁ ଖୋଜିଲୁ? ନିଶ୍ଚୟ ନିଶ୍ଚୟ ଯିବା। ତୁ ଗୋଟେ ଡାକୁଛୁ, ଆମେ ଯିବାନି? ହେଲେ ବାପା ଆଜି ଶ୍ରଦ୍ଧାରେ କାହିଁ ତୁ ଡାକୁଛୁ? ଅଙ୍କଲ ଆମେ ଖାଇଦେଲୁ, ଆଉ ଦୁଇଟା କୁକୁର ଖାଇଲା, ଆଉ ଦୁଇଟା ବଳିଛି, ଆପଣ ଆସିକି ଖାଇବେ ଆଉ। ମାଗଣା ଖିଆ କୋଉ ଗରମ, ଚିକେନ୍ ତରକାରୀଟା ଛାଡ଼ିବା। ଯିବା ଆଗ, କାଲି ଆସେ ଭାଗ ବାଟ କରି ଖାଇବା। ହଁ ହେଲା, ମୁଁ ଯାଉଛି, କାଲି ଆସିଲେ ଭାଗ ବାଟ କରି।